କଖାରୁ ଜାତୀୟ ଫସଲ କହିଲେ କଖାରୁ, କାକୁଡ଼ି, କଲରା, ଜହ୍ନି, ପୋଟଳ ଓ ଲାଉ ଆଦିକୁ ବୁଝାଇଥାଏ। ବର୍ତ୍ତମାନ ସମୟରେ ଏହିସବୁ କଖାରୁ ଜାତୀୟ ଫସଲରେ ନିମ୍ନମୁଖୀ ପତ୍ରପଡ଼ା ରୋଗ ଲାଗିବାର ଆଶଙ୍କା ରହିଛି। ଏହି ରୋଗ ଦେଖାଦେଲେ ପତ୍ରର ଉପର ଭାଗରେ ଫିକା ସବୁଜରୁ ହଳଦିଆ ଦାଗ ଦେଖାଯାଏ ଏବଂ ପତ୍ରର ତଳଭାଗ ପାଉଁଶିଆ ଦେଖାଯାଏ। ପତ୍ର ଶୀଘ୍ର ଶୁଖି ଝଡ଼ିପଡ଼େ। ଫଳରେ ଗଛ ଭଲ ଭାବେ ବଢ଼ିପାରେ ନାହିଁ ଏବଂ ଅମଳ ମଧ୍ୟ ଭଲ ହୁଏ ନାହିଁ। ଏହା ଏକ ଫିମ୍ପିଜନିତ ରୋଗ ହୋଇଥିବାରୁ ଏହାର ପରିଚାଳନା ପାଇଁ ଅନୁମୋଦିତ ରାସାୟନିକ ଫିମ୍ପିନାଶକ ପ୍ରୟୋଗ କରାଯିବା ଉଚିତ। ନିମ୍ନମୁଖୀ ପତ୍ରପଡ଼ା ରୋଗର ପରିଚାଳନା ପାଇଁ ପ୍ରତି 1 ଲିଟର ପାଣିରେ 3 ଗ୍ରାମ କପର ହାଇଡ୍ରୋକ୍ସାଇଡ୍ ଫିମ୍ପିନାଶକ କିମ୍ବା 3 ଗ୍ରାମ ଫସେଟାଇଲ୍ ଏ ଏଲ୍ ଫିମ୍ପିନାଶକ କିମ୍ବା 2 ଗ୍ରାମ କାର୍ବୋଣ୍ଡାଜିମ୍ ଓ ମାଙ୍କୋଜେବ୍ର ମିଳିତ ଫିମ୍ପିନାଶକ ମିଶାଇ ସିଞ୍ଚନ କରନ୍ତୁ। ବଜାରରେ କପର ହାଇଡ୍ରୋକ୍ସାଇଡ୍ ଫିମ୍ପିନାଶକ ହାଇଡାଇସ୍ ବା କୋସାଇଡ୍ ନାମରେ, ଫସେଟାଇଲ୍ ଏ ଏଲ୍ ଫିମ୍ପିନାଶକ ଏଲ୍ଆଇଟି ନାମରେ ଏବଂ କାର୍ବୋଣ୍ଡାଜିମ୍ ଓ ମାଙ୍କୋଜେବ୍ର ମିଳିତ ଫିମ୍ପିନାଶକ ସାଫ୍ ବା ସିକ୍ସର ନାମରେ ମିଳୁଛି। ଏସବୁକୁ ନିର୍ଦ୍ଦିଷ୍ଟ ମାତ୍ରାରେ ଦ୍ରବଣ ପ୍ରସ୍ତୁତ କରି ସିଞ୍ଚନ କଲେ ଏହି ରୋଗରୁ ଫସଲକୁ ରକ୍ଷା କରାଯାଇପାରିବ। କାଙ୍କେଡ଼ିଆ ପୋକ ପରିଚାଳନା। ବର୍ତ୍ତମାନ ସମୟରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ କାକୁଡ଼ି ଓ କଲରା ଆଦି ଫସଲରେ କାଙ୍କେଡ଼ିଆ ପୋକ ଲାଗିବାର ଆଶଙ୍କା ରହିଛି। କାଙ୍କେଡ଼ିଆ ପୋକର ଉଭୟ ଭୃଙ୍ଗ ଓ ପୂର୍ଣ୍ଣାଙ୍ଗ କୀଟ ପତ୍ରର ଉଭୟ ପାର୍ଶ୍ୱରୁ ସବୁଜ ଅଂଶ କୋରି ଖାଆନ୍ତି। ଫଳରେ ପତ୍ରଗୁଡ଼ିକ ଜାଲି ଜାଲିଆ ହୋଇଯାଏ। ଆକ୍ରାନ୍ତ ପତ୍ରଗୁଡ଼ିକ ଶୁଖି ଝଡ଼ିପଡ଼େ। ଫଳରେ ଗଛ ଭଲ ଭାବେ ବଢ଼ିପାରେ ନାହିଁ ଏବଂ ଅମଳ ମଧ୍ୟ ଭଲ ହୁଏ ନାହିଁ। କାକୁଡ଼ି ଓ କଲରା ଫସଲରେ କାଙ୍କେଡ଼ିଆ ପୋକର ପରିଚାଳନା ପାଇଁ ପ୍ରାଥମିକ ଅବସ୍ଥାରେ ରାସାୟନିକ କୀଟନାଶକ ପ୍ରୟୋଗ ନ କରି ଜୈବିକ ପଦ୍ଧତିରେ କୀଟ ପରିଚାଳନା କରିବାକୁ ଚେଷ୍ଟା କରନ୍ତୁ। ଏଥିପାଇଁ ପ୍ରତି 1 ଲିଟର ପାଣିରେ 3 ମିଲିଲିଟର ନିମ୍ବ ଜାତୀୟ କୀଟନାଶକ 1500 ପିପିଏମ୍କୁ ମିଶାଇ ଫସଲରେ ସିଞ୍ଚନ କରନ୍ତୁ। ତେବେ ଏହାଦ୍ୱାରା କୀଟ ନିୟନ୍ତ୍ରଣ ସମ୍ଭବ ନହେଲେ କିମ୍ବା ବହୁଭାଗ ଫସଲ ଆକ୍ରାନ୍ତ ହୋଇସାରିଥିଲେ ରାସାୟନିକ ପଦ୍ଧତି ଆପଣାନ୍ତୁ। ରାସାୟନିକ ଉପାୟରେ ଏହି ପୋକର ପରିଚାଳନା ପାଇଁ ପ୍ରତି 1 ଲିଟର ପାଣିରେ 2 ମିଲିଲିଟର କ୍ଲୋରୋପାଇରିଫସ୍ କୀଟନାଶକ କିମ୍ବା 2 ମିଲିଲିଟର ପ୍ରୋଫେନୋଫସ୍ କୀଟନାଶକ ମିଶାଇ ଭଲ ଭାବେ ସିଞ୍ଚନ କରନ୍ତୁ। ବଜାରରେ କ୍ଲୋରୋପାଇରିଫସ୍ କୀଟନାଶକ ଟ୍ରାଇସେଲ୍ ବା ପ୍ରିମେନ୍ ନାମରେ ଏବଂ ପ୍ରୋଫେନୋଫସ୍ କୀଟନାଶକ ପ୍ରହାର ବା ପ୍ରୋଫିଗାନ୍ ନାମରେ ମିଳୁଛି। ଏସବୁକୁ ନିର୍ଦ୍ଦିଷ୍ଟ ମାତ୍ରାରେ ଦ୍ରବଣ ପ୍ରସ୍ତୁତ କରି ସିଞ୍ଚନ କଲେ କାଙ୍କେଡ଼ିଆ ପୋକ ଦାଉରୁ ଫସଲକୁ ରକ୍ଷା କରାଯାଇପାରିବ।